ଗ୍ୟାସ୍ ଟାଙ୍କି ଲିକ୍ରୁ ଅଗ୍ନିକାଣ୍ଡ ଘଟି ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତୀର୍ତ୍ତଳ ଥାନା ଅନ୍ତର୍ଗତ ରାଣୀତୋଳା ଗ୍ରାମରେ। ତେଣୁ ଗୁରୁତରମାନଙ୍କୁ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ପ୍ରଶାନ୍ତ ଦାସଙ୍କ ଘରେ ଥିବା ଗ୍ୟାସ୍ ଟାଙ୍କିଟି କୌଣସି କାରଣବଶତଃ ଲିକ୍ ହୋଇଯାଇଥିଲା। ତେବେ ଏହା ଜାଣିନପାରି ତାଙ୍କ ପତ୍ନୀ ଲାଇଟର ମାରିଦେବାରୁ ହଠାତ୍ ନିଆଁ ଜଳି ଉଠି ସମଗ୍ର ଘରକୁ ବ୍ୟାପି ଯାଇଥିଲା। ଫଳରେ ଏଥିରେ ପରିବାରର ପାଞ୍ଚ ଜଣ ଗୁରୁତର ଆହତ ହୋଇଥିଲେ। ତେଣୁ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଚିକିତ୍ସା କରାଯାଇଥିଲେ ମଧ୍ୟ ଚାରି ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପୁଣି ସ୍ଥାନାନ୍ତରିତ କରାଯାଇଛି। ସେପଟେ ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତଙ୍କ ଘରେ ଗ୍ୟାସ୍ ଯୋଗେ ରୋଷେଇ କରାଯାଉଛି। ତେଣୁ ଗ୍ୟାସ୍ ଜଳାଇବା ପୂର୍ବରୁ ଏବଂ ରୋଷେଇ କାର୍ଯ୍ୟ ସରିବା ପରେ ତାହାକୁ ସଠିକ୍ ଭାବରେ ଯାଞ୍ଚ କରିନେଲେ ଦୁର୍ଘଟଣାକୁ ଏଡ଼ାଯାଇପାରିବ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।